कृष्णा तू मत मारी ଖାଲି ହାତରେ ମାରିଛି ଆଉ କୋଉଥିରେ ମାରଥିଲେ ମତେ ଦରକାର ପଡେ ଜୋତାରେ ମାରି ତତେ ବାହାର କରିବି ବଢିଆ ହବ ବିଶ୍ୱାସ ବଢିଆ ହବ ସୁନ୍ଦର ଝିଅମାନଙ୍କ ସଫଳର ମାନ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ କାଳିଆ ଯୋଜନା ପଇସା ପାଇଲା ହୁଏ ନାହିଁ ଆଉ ଧରି କାହିଁ କଲୁ ଆଉ ତମେ ଯୋଜନା କରୁ ମତେ ମାର କଣ এটা ମାରୁନୁ ଆଉ ଜଳପତି ଭଳିଆ ଖସି ଯାଉଛୁ ମତେ ଛାଡନା କେ ହଁ କଥା ରହିଲା ଚୁପଚାପ ବସିବୁ ହେଇ ଚୁପ ତୋ ବାପା ଆଶା ଫଟି ପିଇବା ଲୋକ ତା କଲିଜା ପୋଡ଼ି ଯାଇଥାନ୍ତା ଟୋଟାଲ ଡାଲେ ନାହିଁ ଯାଇଥାନ୍ତା ତାକୁ ପ୍ରତିଦିନ ମୁଁ ଗୋଟେ ଗୋଟେ ରଫ ଫଡ଼ ବାଟ ଦଉଛି କାହିଁକି ତତେ ବାହା ହବା ପାଇଁ ତୁ ମତେ ବାହା ରହିକି ଶେଷରେ ସେ ବାସ୍ତାଟା ପଛରେ मोर भूलेगा अथा मतलब मारिबार मतलब से सीन नखरा मु मारि ना मारिबार मतलब कैसे मु तो बोल को कोई मां कृष्ण तो बाबा को दिनी कथा ही पड़े हम तो सही बसा तू तक कथा खान चुपचाप कथा खान যদি কথা আগুন বড়ি খানা আমি গুড়ু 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 বুলেটে কাটে বুলিয়ে বুলিয়ে খান হাত উঠেলো হাত উঠেলো বাইকি হাত উঠেলো বাইকি